ଆଜିଠୁ ରାଜ୍ୟରେ ବଡ଼ ବର୍ଷା ନେଇ ସତର୍କ କଲେ ଏସ୍ଆର୍ସି ପ୍ରଦୀପ ଜେନା। ଲଘୁଚାପ ପ୍ରଭାବରେ 14 ତାରିଖ ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖି ସତର୍କ କରାଇଛନ୍ତି ଏସ୍ଆର୍ସି। ବର୍ଷା ଯୋଗୁଁ କେତେକ ସ୍ଥାନରେ ଭୂସ୍ଖଳନ ହେବାର ଆଶଙ୍କା ରହିଛି, ତେଣୁ ସେହି ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରଣ କରିବାକୁ କୁହାଯାଇଛି। ଲୋକଙ୍କୁ ସ୍ଥାନାନ୍ତରଣ ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ବର୍ଷା ଯୋଗୁଁ ପାଣି ଜମିବା ସହିତ ବିଭିନ୍ନ ନଦୀରେ ବନ୍ୟା ସମ୍ଭାବନା ରହିଛି, ତେଣୁ ବିପଜ୍ଜନକ ନଦୀ ବନ୍ଧ ପ୍ରତି ନଜର ରଖିବାକୁ ବିଭାଗୀୟ ଯନ୍ତ୍ରୀଙ୍କୁ ଏସ୍ଆର୍ସି ତାଗିଦ କରିଛନ୍ତି। ଡଙ୍ଗା ଓ ଯନ୍ତ୍ରାଂଶ ସହ ଅଗ୍ନିଶମ ବାହିନୀକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା କଥା ବୁଝୁଥିବା ସବୁ ଅଫିସ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କରିବେ। ଏହି ସମୟରେ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। କବିତା ସ୍ୱାଇଁ ଆମ ପ୍ରତିନିଧି ଅଛନ୍ତି, ସିଧାସଳଖ ନେଇ ଚାଲୁଛୁ ଅଧିକ ସୂଚନା ପାଇଁ। କବିତା, 14 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି, ଏନେଇ ଏସ୍ଆର୍ସି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅପଡେଟ୍ କ'ଣ ରହିଛି ପାଣିପାଗ ଅଫିସ ତରଫରୁ, ଏନେଇ କ'ଣ ସୂଚନା ଦିଆଯାଉଛି? ନିହାତି ଭାବରେ ଅପୂର୍ବ, ଯଦି କହିବା କି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଗୋଟିଏ ଲଘୁଚାପ, ଆସନ୍ତାକାଲି ତାହା ଲଘୁଚାପର ରୂପ ନେବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଅଧିକ ଘନୀଭୂତ ହେବ ବୋଲି ଯାହା କୁହାଯାଉଛି। ଗତକାଲି ଗୋଟିଏ ଘୂର୍ଣ୍ଣିମଳୟ ମଧ୍ୟ ସୃଷ୍ଟି ହୋଇଥିଲା। ତା ସହିତ ଯଦି କହିବା ଯେଉଁ ମୌସୁମୀ ଆସିବା କଥା କୁହାଯାଉଥିଲା, କେରଳ ଛୁଇଁ ସାରି ସେ ମୌସୁମୀ ଏବଂ ଓଡ଼ିଶା କେବେ ଛୁଇଁବ ତା ନେଇ ଗୋଟିଏ ପ୍ରଶ୍ନବାଚୀ ଥିଲା। ତା ଗତକାଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି କି 2ରୁ 3 ଦିନ ଭିତରେ ଓଡ଼ିଶା, ସମ୍ପୂର୍ଣ୍ଣ ଓଡ଼ିଶା ସ୍ଥିତି ଅନୁକୂଳ ଅଛି, ଯେଉଁଥିପାଇଁ କି 2ରୁ 3 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ତା ସହିତ ଯଦି କହିବା କି ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ବଡ଼ ଘୋଷଣା କରାଯାଇଛି, ଯେହେତୁ ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ବଡ଼ ବର୍ଷା ଲାଗି ରହିବ, ବିଭିନ୍ନ ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରିବା ସହ ଯେଉଁ ସତର୍କ ରହିବା ପାଇଁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଯେତେବେଳେ ବର୍ଷା ଆସେ ବା ମୌସୁମୀ ଆସେ ସେତେବେଳେ ଟ୍ୱିନ୍ ସିଟି କଥା ଯଦି କହିବା ତାହେଲେ ସ୍ଥିତି ଅଧିକ ଖରାପ ହୁଏ, କାହିଁକି ନା ଡ୍ରେନ୍ ସମସ୍ୟା ବିଶେଷ ଭାବରେ ଦେଖିବାକୁ ମିଳେ, କାମ ସରିନଥାଏ। ଡ୍ରେନ୍ କାମ ବର୍ତ୍ତମାନ ବି ଆପଣ ଯଦି ଦେଖିବେ ବିଭିନ୍ନ ରାସ୍ତା କାମ ମଧ୍ୟ ଚାଲିଛି, ଯଦି କହିପାରିବା ଯଦି ବର୍ତ୍ତମାନ ପର୍ଯ୍ୟନ୍ତ କାମ ସରିନାହିଁ, ଯେତେବେଳେ ବର୍ଷା ଆରମ୍ଭ ହୋଇଯିବ ତାହେଲେ ସ୍ଥିତି ବେହାଲ ହେବ ବୋଲି ଆମେ କହିପାରିବା, କାହିଁକି ନା ପୂର୍ବରୁ ଦେଖାଯାଇଛି ଯେଉଁ ବସ୍ତି ଅଞ୍ଚଳ ହେଉ ବା ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ଥାନ୍ତି ସେମାନେ ଏଇ ବର୍ଷା ଦିନ ଆସିଲେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୁଅନ୍ତି। ତା ସହିତ ଏହା ଉପରେ ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେବା ଦରକାର, ଯେମିତି ମୌସୁମୀ ଆସିବା ପୂର୍ବରୁ ସମସ୍ତ କାମ ସରିବ ତା ଉପରେ ବିଶେଷ ଧ୍ୟାନ ଦେବା ଦରକାର। ଆଉ ଯଦି କହିବା ବର୍ଷା କଥା ଆଡ଼କୁ ଯିବା, ତେବେ ଆଜି ପାଇଁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଓ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଉ ଆସନ୍ତାକାଲି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ରହିଛି, ଯେହେତୁ ଲଘୁଚାପ ଆସନ୍ତାକାଲି ସୃଷ୍ଟି ହେବ, ସେଥିପାଇଁ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଓ କିଛିଟା ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ନାହିଁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ତ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ଏନେଇ ଏସ୍ଆର୍ସି ମଧ୍ୟ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସତର୍କ ରହିବା ପାଇଁ। ବହୁତ ବହୁତ ଧନ୍ୟବାଦ କବିତା ସ୍ୱାଇଁ ଆମ ପ୍ରତିନିଧି, ଯିଏକି ଏନେଇ ପୁରା ଅପଡେଟ୍ ଦେଉଥିଲେ।